ସେମାନେ ଭୋଜି କରୁଛନ୍ତି। ସେମାନେ ଚାରି ଆଡେ ଅଛନ୍ତି ଯେ ମରିୟମ ମାର୍ଥା ତ ବହୁତ ଖୁସି ହେଇଥିବେ। ମୁଁ ଶୁଣିଲି ତାଙ୍କ ଭାଇ ସମାଧିରୁ ଉଠିଲା। କିନ୍ତୁ ସେ ସତରେ ମରି ଯାଇଥିଲା ବୋଲି ତମେ କେମିତି ଜାଣିଲ? ମୋ ସ୍ୱାମୀ ଯିଏକି ତାଙ୍କୁ ପରୀକ୍ଷା କରିଥିଲେ ଆଉ ନିଜେ ଯାଇକି ତା ପାଟିରେ କପଡା ଢାଙ୍କିଥିଲେ। ତାହେଲେ ତ ସ୍ୱାମୀକୁ କହ ଯୀଶୁ ତାକୁ କେମିତି ଉଠେଇଲେ ସେ ବୁଝୁ। ଆଉ ଏକ ଉଚ୍ଚ ଆଲୋକ ଆସି ଠିକ ସେ ସମାଧି ଉପରେ ପଡିଲା। ଆଉ ଠିକ ସେତେବେଳେ ଲାଜର ସେଠୁ ଉଡ଼ିକି ବାହାରିଲା। ନାଇଁ ସେମିତି ହେଇନଥିଲା। ଯୀଶୁ ଖାଲି କହିଲେ ଲାଜାର ବାହାରି ଆସ, ଆଉ ଲାଜାର ଯୀଶୁ ଯେମିତି କହିଲେ ସେମିତି ସମାଧିରୁ ବାହାରି ଆସିଲେ। ଏ ଛୁଆ ତୁ କଣ ଭାବୁଛୁ ତୋର ଏ ବେକାର କଥାରେ ଆମେ ବିଶ୍ୱାସ କରିବୁ? ମୁଁ ଆପଣଙ୍କୁ ସତ କହୁଛି। ଠିକ ଅଛି ଟିକେ ଅପେକ୍ଷା କର। ପ୍ରଭୁ ଏପଟେ ଆସନ୍ତୁ। ଧନ୍ୟବାଦ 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 ଧନ୍ୟବାଦ। ତମେ ଯୀଶୁଙ୍କର ଜଣେ ଶିଷ୍ୟ ନା? ମୋ ସାନ ଭଉଣୀ ବହୁତ ବର୍ଷ ହେଲା ଖଟିଆରେ ପଡି ରହିଛି। ଧନ୍ୟବାଦ, ବହୁତ ଧନ୍ୟବାଦ। ହଁ ଆମେ କରିପାରିବୁ କିନ୍ତୁ ସାହାଯ୍ୟ କରିପାରିବୁନି। ଦୟାକରି ତାଙ୍କୁ ଜଣେଇବେ। ହଁ ତମକୁ ସାହାଯ୍ୟ କରିବି। କହିଦିଅନ୍ତୁ। ହଁ ନିଶ୍ଚୟ ତମ ଦୁଇ ଜଣଙ୍କୁ ସାହାଯ୍ୟ କରିବି। ଜିଉଦା ଶୀଘ୍ର ଘର ଭିତରକୁ ଆସ। ହଁ ଆସୁଛି। ଧନ୍ୟବାଦ। ତୁମେ ଦିନେ ଯୀଶୁଙ୍କର ଏକ ମହାନ ଶିଷ୍ୟ ହେବ। ଭିତରକୁ ଯାଇ ଯୀଶୁଙ୍କୁ ଦେଖିବାକୁ ଚାହୁଁଛି। ତୁମ ପଛେ ପଛେ ଆସୁଛି। ଯୀଶୁଙ୍କୁ ଟିକେ ଖାଇବାକୁ ସୁଯୋଗ ତ ଦିଅ। ଠିକ ଅଛି ନିଅ ଏଥିରୁ ଗୋଟେ ଖାଅ। ୱାଓ ଧନ୍ୟବାଦ ଯୀଶୁ। ବଡ଼ ହେଲେ ମୁଁ ବି ଆପଣଙ୍କ ଶିଷ୍ୟ ହେବି। ଫଳ କେବେ ତା ଗଛରୁ ଦୂରରେ ପଡେନି। ମୁଁ ଠିକ କହିଲି ନା ଭିତର? ସମସ୍ତେ ଖୁସିରେ ଖାଅ। ଆମ ପାଇଁ ଦ୍ରାକ୍ଷା ରସ ଟିକେ ଆଣିଦବ କି? ମୁଁ କିଛି ଶୀଘ୍ର ନେଇକି ଆସୁଛି। ମରିୟମ କୁଆଡେ ଅଛି? ଏପରି ବ୍ୟସ୍ତ ସମୟରେ ସେ କୁଆଡେ ଗଲା? ଏବେ ତ ଗାଁରେ ସମସ୍ତେ ଜାଣିଛନ୍ତି ଆପଣ କିଏ। ହଁ ତାହା ଠିକ। ମରିୟମ କୋଉଠି ଥିଲ? ना बुआ पंडा देवता विश्व ट्रेनिंग के लिए आई थी। हां ओले ଭଲ ହେଇନଥାନ୍ତା। ସବୁ ନଷ୍ଟ ହେଇଗଲା। ମେରୀ ବାବା ଏହା ଯୀଶୁଙ୍କର ଇଚ୍ଛା ନୁହେଁ। ତମେ ଜାଣିପାରୁନ କି ତମେ ତ ନଷ୍ଟ କରୁଛ। ତାକୁ ଛାଡ଼ି ଦିଅ। କାହିଁକି ହଇରାଣ କରୁଛ? ସେ ଏକ ଉତ୍ତମ କାର୍ଯ୍ୟ କରିଅଛି। ତାହାର ଯାହା ସାଧ୍ୟ ତାହା ସେ କରିଅଛି। स्टैंड मत बनाते हेले स्टैंड तो बनाते स्टैंड मत बढ़िया तुम रो बाबा କଣ ସମାଧି? ସେଇଟା କେବେ ମଧ୍ୟ ହେବନି। ଯେକୌଣସି ସ୍ଥାନରେ ସୁସମାଚାର ଘୋଷଣା କରାଯିବ ସେହି ସ୍ଥାନରେ ଏ ସ୍ତ୍ରୀ ଲୋକର ସ୍ମରଣାର୍ଥେ ତାହାର ଏହି କର୍ମ କଥା ମଧ୍ୟ କୁହାଯିବ। ସେ କଣ କହୁଛନ୍ତି? ମୁଁ କିଛି ବି ଜାଣିନି। ସେ କହିବାକୁ ଚାହୁଁଛନ୍ତି ସେ ଶୀଘ୍ର ମୃତ୍ୟୁବରଣ କରିବେ କିନ୍ତୁ ତାହାର କିଛି ଅର୍ଥ ନାହିଁ।
କିଛି ଭୁଲ ନାହିଁ, ମୁଁ କିଛି ଭୁଲ କରି ନାହିଁ, କିନ୍ତୁ ସେ ସ୍ତ୍ରୀ ନଷ୍ଟ କରିଛି। ଆମେ ତାହା ବିକ୍ରି କରି ଗରିବ ମାନଙ୍କୁ ଦେଇ ପାରିଥାନ୍ତୁ। ମୁଁ କେବଳ ସାହାଯ୍ୟ କରିବାକୁ ଚାହୁଁଥିଲି, ତାହେଲେ ସେଠି ଭୁଲ କଣ? ସେ ନିଶ୍ଚିତ ଭାବେ ଯୀଶୁଙ୍କ ପାଦ ତଳେ ସେ ବହୁମୂଲ୍ୟ ତେଲ ଢାଳି ନଷ୍ଟ କରୁଥିଲା। ମୁଁ କିଛି ବି ଭୁଲ କରିନି। ଯୀଶୁ ସେ କହୁଛି ସେ ଭବିଷ୍ୟତ ବକ୍ତା ନାଜରେଥରୁ। ସେ କଣ ଜାଣିଛି ସବୁଦିନ ବ୍ୟବସ୍ଥା ପାଳନ କରିବା କେତେ କଷ୍ଟ। ସେ ଲୋକମାନଙ୍କୁ ଧ୍ୱଂସ କରୁଛି, ସବୁ କିଛି ଧ୍ୱଂସ କରୁଛି। ମୁଁ ଶୁଣିଛି ସେ ଆଶ୍ଚର୍ଯ୍ୟ କର୍ମ କରୁଛି। କଣ ସେ ବେକାର କଥା? ସେ ଲୋକମାନଙ୍କୁ ଢୋକିବା ପାଇଁ ଶୈତାନ ଶକ୍ତି ଦ୍ୱାରା ଏସବୁ କର୍ମ କରୁଛି। ତାକୁ ବନ୍ଦୀ କରିବା ପାଇଁ ଆମକୁ ଗୋଟେ हाँ मोबाइल तो चिन्ह लगे ସେ ନିଜକୁ ମତଲବ ଯୁବତୀମାନଙ୍କ ରାଜା କହୁଛି। ଆମେ କିଛି ନ କରି ଚୁପଚାପ ରହିବା ଉଚିତ मेरो ନୁହେଁ। ସେ ବ୍ୟବସାୟର ନିୟମଗୁଡ଼ିକୁ ନଷ୍ଟ କରି ପକାଏ। ସେ କିଏ ଏନାଲେ ଜାଣିଛି? ତାକୁ ଧର। एनाले ओह कोटिया की କିଏ? हाँ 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 କହ। ମନ ଜିହୁଦା, ମୁଁ ଏଠି ହଇରାଣ କରିବାକୁ ଆସିନି। ମୁଁ ଯୀଶୁଙ୍କର रो बाबा ଯୀଶୁଙ୍କର ଶିଷ୍ୟ। ଦେଖ देखा ताको मार कौन देखे ଗୁପ୍ତଚର। ନା ମୁଁ କିଛି କରିନି। ଯୀଶୁର ଏଇ ଗୁପ୍ତଚରକୁ ଏଇ କ୍ଷଣି ହତ୍ୟା କର। ନା ନା ଦୟାକରି ଦୟାକରି ନାହିଁ, ମୁଁ ଜାଣିଛି ଯୀଶୁ କୋଉଠି ଅଛନ୍ତି। ରୁହ। ମୁଁ ଆପଣଙ୍କୁ ତାଙ୍କ ପାଖକୁ ନେଇପାରିବି। ତୁ ଯାହା କହୁଛୁ ଯଦି ସତ, ଆଜି ରାତିରେ ତାକୁ ଆମ ପାଖକୁ ନେଇକି ଆସ। ତେବେ ତୋର ଜୀବନ ରକ୍ଷା ପାଇବୁ। କିନ୍ତୁ ଯଦି ମିଛ କହିଥାଉ, ତେବେ ଏହି ନିସ୍ତାର ପର୍ବରେ ତୋର ମୃତ୍ୟୁ ନିଶ୍ଚିନ୍ତ। ନିଶ୍ଚୟ ଆଜି ରାତିରେ ନେଇଯିବି। ଯୀଶୁ और ओरिजिनल फोटो तो मान ले हाँ आ सर उरी फोटो तो मार मशीन रे फोटो ना हेलो के ଆଜିର ନିସ୍ତାର ପର୍ବ ଅତି ସ୍ୱତନ୍ତ୍ର ନିସ୍ତାର। ଠିକ କହିଲ। ସଠିକ ଜାଗାରେ ଏ ସୁନ୍ଦର ନିସ୍ତାର ପର୍ବ। ପ୍ରଭୁ, ଏହା ବହୁତ ସୁଆଦିଆ। ଆପଣ ନିହାତି ଖାଇ ଦେଖନ୍ତୁ। ମୁଁ କେବେ ବି ଭୁଲି ପାରିବିନି ସେଦିନ ଯୀଶୁ 5000 ଲୋକଙ୍କୁ ଖାଦ୍ୟ ଯୋଗେଇଥିଲେ। ତମେ ଜାଣିଛ କେତେ ବ୍ୟସ୍ତ ହୋଇଗଲି। ତାପରେ ମୁଁ ସେ ରୁଟି ଆଉ ମାଛ ଧରିଥିବା ପୁଅକୁ ପାଇଲି। ଆମେ କେମିତି ସେ ଦିନକୁ ଭୁଲି ପାରିବୁ? ବହୁତ ଭଲ, ବହୁତ ଭଲ। ନିଅ ଏ ରୁଟି ଖାଅ। ଠିକ ଅଛି ସମସ୍ତେ, ଏବେ ମୋ କଥା ଶୁଣ। ଏବେ ମୋ ପାଳି। ପାଣିରେ ଚାଲିବାର ସେ बेसी हेकोड़े आ जाने के ले पौ मत के ने मत ओडे पूरा रोटी क्लियर होता है ହଁ ମତେ ମନେ ପଡୁଛି ତମେ ଚାଲିଥିଲ, କିନ୍ତୁ କେତେ ପାଦ ଚାଲିଥିଲ? ହଁ କେବଳ 2 ପାଦ। ହଁ, କିନ୍ତୁ ସେତେବେଳେ ଯୀଶୁ ମୋ ହାତ ଧରିଲେ। रो ଆଉ बाबा ସେତେବେଳେ ମୁଁ ଜାଣିପାରିଲି ମୁଁ ରକ୍ଷା ପାଇଲି। ମୁଁ ସେଦିନ କେବେ ବି ଭୁଲି बोलना नहीं बाबा ଏହି ନିଷ୍ଠାର ଭୋଜ ପାଳନ କରିବାକୁ ଏକାନ୍ତ ବାଞ୍ଛା କରୁ। ଆମେ ମଧ୍ୟ ଯୀଶୁ, ଆମେ ମଧ୍ୟ हाँ ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। रो बाबा बोलना नहीं अंदर क्या रहा कुछ ତୁମ ମଧ୍ୟରୁ ଜଣେ ମୋତେ ଅସ୍ୱୀକାର କରିବ। କଣ ଅସ୍ୱୀକାର କରିବ? ଆମେ କେମିତି ଆପଣଙ୍କୁ ଅସ୍ୱୀକାର କରିବୁ? ତାହା ସତ୍ୟ ନୁହେଁ, ସବୁ ଆମେ ମିଶିକି ଯାଇଛୁ, ଆମେ ସବୁ କିଛି ମିଶିକି କରିଛୁ। ହଁ, ତାହା ଠିକ। କିଏ ଏମିତି କରିପାରିବ? ଯାକୁବ, ତମେ ନୁହଁ ତ? ତୁମେ କଣ କହୁଛ? ମୁଁ କେବେ ନୁହେଁ। ମୁଁ କୃଷାର୍ପିତ ହେବି ଏବଂ ତୁମେମାନେ ସମସ୍ତେ ଛିନ୍ନ ଭିନ୍ନ ହୋଇଯିବ, କିନ୍ତୁ 3 ଦିନ ପରେ ମୁଁ ଉତ୍ଥାପିତ ହେବି ଏବଂ ତୁମମାନଙ୍କ ଆଗେ ଗାଲିଲିକି ଯିବି। ଆପଣ କାହିଁକି ସେମିତି ଅର୍ଥହୀନ? ଆମେ କାହିଁକି ଆପଣଙ୍କୁ ପରିତ୍ୟାଗ କରିବୁ? ଆପଣ ଜାଣିନାହାନ୍ତି ଆମେ କେତେ ଆପଣଙ୍କୁ ପ୍ରେମ କରୁଛୁ। ମୁଁ ଆପଣଙ୍କ ପାଇଁ ମୋ ଜୀବନ ଦେଇଦେବି। ହଁ, ଆମେ ସମସ୍ତେ ଦେବୁ। ତୁମେ ତମ ଜୀବନ ମୋ ପାଇଁ ଦେବ। ଏହି ରାତିରେ କୁକୁଡ଼ା ଡାକିବା ପୂର୍ବରୁ
তুমি মতে 3 থর অস্বীকার করিব ସେଇଟା ଅସମ୍ଭବ ମୋତେ ଆପଣଙ୍କ ପାଇଁ ମରିବାକୁ ହେଲେ ମଧ୍ୟ ମୁଁ ଆପଣଙ୍କୁ କେବେ ମଧ୍ୟ ପରିତ୍ୟାଗ କରିବିନି ଆଜି ରାତିରେ ଆମେ ଗେତ୍ସେମାନିକୁ ଯାଇ ପ୍ରାର୍ଥନା କରିବା Hospital ro ka manes. Mobile amo ba? Mobile ha. ଏ ପାନବାତୁ ମୋ ଠାରୁ ଦୂର କର ତଥାପି ମୋର ଇଚ୍ଛା ନୁହେଁ ମାତ୍ର ତମର ଇଚ୍ଛା ସାଧନ Peter Adrian John देखो समय उपस्थित आलानी मो बापी मान अवस्था समर्पित हेबा से मानक मध्य अछंती जाको चुंबन करिवि से जीसु जीवदा तबे जहा करबा को आसी अछ ता कर Video है सर ना video है आपको कब सर ତାକୁ ବନ୍ଦ କର ଜିଉଦା ଜିଉଦା ବିଶ୍ୱାସଘାତକ ଯୀଶୁ ତୁ ତା ସହିତ ମରିବାକୁ ଚାହୁଁଛୁ ଦୟାକରି ତାଙ୍କୁ ଛାଡ଼ି ଦିଅ ସେ କିଛି ଭୁଲ କରିନାହାନ୍ତି ଚାଲ ଯିବା ଯୀଶୁ ଏବେ ଆମେ କଣ କରିବା ଆମକୁ ପଳେଇ ଯିବାକୁ ହବ ଭିତର ଆସ ଭିତର ଶୀଘ୍ର ଚାଲ ଭିତର ଭିତର कांडा तल टूने देख मैंने कांडा तल टूने देश ने ଜିଉଦା ତମେ କେମିତି ଏମିତି କଲ ତାଙ୍କୁ ତୁମେ ବିଶ୍ୱାସଘାତକ କେମିତି କଲ ତୁମେ ଆମମାନଙ୍କ ମଧ୍ୟରୁ ଜଣେ କେମିତି ତୁମେ ଏମିତି କଲ ଏଇ କିଛି ଟଙ୍କା ପାଇଁ ତୁ ସର୍ପ ପ୍ରଭୁ ପ୍ରଭୁ ମୁଁ କଣ ଭୁଲ କଲି ନାଇଁ ଏହା ମୋର ଭୁଲ ନାହିଁ ନାଇଁ हां ନାଇଁ ना इधर भी रूम है ନାଇଁ ମୋ ପାଇଁ ये देखो ना Jesus!
ତାକୁ ମାରୁଛନ୍ତି ସେ କିଛି ଦୋଷ କରିନାହାନ୍ତି କିଏ ତୁ ଛାଡ଼ି ଦିଅନ୍ତୁ ତାକୁ ଛାଡ଼ି ଦିଅନ୍ତୁ ପ୍ରଭୁ चलो पछुକୁ ଚାଲ ଚାଲ ପଛକୁ ଏଇ କଣ କରୁଛି ଚାଲ ହଟ ଏଇଠୁ ଉଠ उठी जाओ चलो उठो उठो चलो जल्दी करो उठो से तो भंग लोक ये तो मरिबा हि योग्य
ଦେଶକୁ ଫେରିଯିବାକୁ ହେବ। ସେଇଠି ଆମେ କଣ କରିବା? ମୁଁ ଜାଣିନି, ଆମକୁ ଆମର ପୂର୍ବଜମାନଙ୍କୁ ଫେରିବାକୁ ପଡ଼ିବ। କଣ ଟଙ୍କା ପାଇଁ ପୁଣି ରୋମୀମାନଙ୍କ ସହିତ ହାତ ମିଶେଇବ? କରଗ୍ରାହୀ ହବ? ଲୋକମାନେ ପୁଣି ତମକୁ ଘୃଣା କରିବେ। ମୁଁ କେବେ ମଧ୍ୟ କହିନି ମୁଁ ତାହା କରିବାକୁ ଚାହେଁ, କିନ୍ତୁ ମତେ ଅନ୍ୟ କିଛି ରାସ୍ତା ଦେଖାଯାଉନି। ସବୁ ବିଷୟ ତାର କିଛି ତ ଅର୍ଥ ଥିବ। ଚୁପ୍ କରେ, ସେ ମରି ଯାଇଛନ୍ତି, ସବୁ ସରିଗଲା। ତୁ ଦେଖିପାରୁନୁ, ସବୁ ସମାପ୍ତ ହେଇଗଲା। Ma puto jan share na. Udah bak dongka le tan kena meti nero. Simon ভিতরে আর କଣ ତମେ ମନେ ରଖିନ ସେ ସବୁ ଆଶ୍ଚର୍ଯ୍ୟକର ଯୋଉଟା ଆମେ ମିଶିକି ସବୁ ଦେଖିଛୁ। ଉଠ, ତୁମ ଖଟିଆ ଘେନି ଚାଲ। ଯୀଶୁ ସେ ଲୋକକୁ କେବଳ ଏଇ ସାଧାରଣ ବାକ୍ୟ କହି ସୁସ୍ଥ କରିଦେଲେ। ଆଉ ତାଙ୍କ ଉପଦେଶ ବିଷୟରେ କଣ? ସେ ପାଣିରେ ଚାଲିଲେ, ସେ ଅନ୍ଧମାନଙ୍କ ଆଖି ଫିଟେଇ ଦେଇଥିଲେ। ହଁ ଠିକ, ଯୀଶୁ ମୋ ପରି ଗୋଟେ ଦିନହୀନ ଲୋକକୁ ମଧ୍ୟ ପ୍ରେମ କଲେ। ତଥାପି ଆମେ ତାଙ୍କୁ ପରିତ୍ୟାଗ କଲୁ, ଆଉ ଏବେ ଆମେ ଭିଡ଼ ପରି ଦୌଡ଼ି ଯାଉଅଛୁ। ତୁମେମାନେ ପରସ୍ପର ଭିତରେ କଣ କଥା ହଉଅଛ? ତୁମ ମୁଖ କାହିଁକି ବିଷଣ୍ଣ ହୋଇଅଛି? କଣ ତୁମେ ଜାଣିନ ଜେରୁସାଲେମରେ କଣ ହେଇଛି? ମହାଯାଜକ ଶାସକ ମାନେ ନାଜରେତ ଯୀଶୁକୁ କ୍ରୁଶିତ କରିଦେଲେ। ଏହି ସମସ୍ତ ଦୁଃଖ ଭୋଗ କରି ଆପଣା ମହିମାରେ ପ୍ରବେଶ କରିବା କଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନଥିଲା? ପ୍ରତିଜ୍ଞା ସ୍ମରଣ କର। ହଁ ଠିକ, ସେ କହିଥିଲେ 3 ଦିନ ପରେ ସେ ଉଠିବେ। 1, 2, ଆଜି ହେଉଛି ତୃତୀୟ ଦିନ। କଣ ହେଲା ୟା? ହଁ देख ठीक। देख जिसु ଯୀଶୁ ଉଠିଛନ୍ତି। Ayo buki. iwa remah nar sa ସେ କିଏ? ପିତର? kita ଯୀଶୁ ନା କିଏ ତା ପଛରେ ଯିବା ପାଇଁ ଇଏ ଜାଲ ନୌକା ଛାଡ଼ି ଦେଇଥିଲା। ମୁଁ ଭାବୁଥିଲି ଇଏ ଆଉ ଫେରିବ। ଜାଣିଥିଲି ସେ ଫେରି ଆସିବ। ଏଇଟା ଖାଲି ସମୟର ଫରକ। ତୁମେ ଏବେ କଣ କହିଲ? ଏମିତି ବି ତମେ କଣ ଜାଣିଛ? ନାହିଁ ଯାକୁବ, କେଉଁଠାରେ କାମ ମାଛ ଧରିବା। take matu dari batu ଆଉ ମୁଁ ଠିକ ଜାଣିଛି ମୁଁ କିଏ। ଆମେ ଏମିତିରେ ବି ଏଥିରେ କିଛି ପାଇପାରିବାନି। ଆମେ ସମସ୍ତେ ବହୁତ ସମୟ ପରେ ଏହା କରୁଛୁ। ଚାଲ ପୂର୍ବଥର ପରି ପୁଣି ଥରେ କରିବା। ପେତର ଚାଲ ସେଇଠି ଚାଲ ପକେଇ ଦେଖିବା। ଜାଲ ଗୁଡ଼ିକୁ ଛିଣ୍ଡିଯିବ, ଟିକେ ସ୍ନେହରେ। matu le dorkan देख matu le dorkan ଚାଲ 1, 2, 3। matu le dorkan iya paste bo ଆଜି ଆଉ ଏକ ଲମ୍ବା ଦିନ ବୋଧେ ଆମେ ଖାଲି ହାତରେ ଫେରି ପାରିବାନି। ହଁ, देख देख ଆଉ ଗୋଟେ ଥର ଚେଷ୍ଟା କରିବା। 1, 2, 3। ମୁଁ ଆପଣଙ୍କୁ ପରିତ୍ୟାଗ କରି ଦୌଡ଼ିଗଲି। ଯାକୁବ, ମୁଁ କଣ ତମର ସମସ୍ତ ଅପରାଧ ଆଉ ଦୁର୍ବଳତା କ୍ରୁଶରେ ବହନ କରିନି? ହଁ ପ୍ରଭୁ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।